ଭାରି ମଡର୍ନ ମୋର ଖାଲି ଶାଢ଼ୀ ବାଧ୍ୟରେ ପିନ୍ଧିକି ଆସିଛି। ଛୁଇଁ କୁହନ୍ତୁ ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ। ଆ ମୁଗ ମିଛ କହେ ନା କ'ଣ? ଆକୁ ଛୁଇଁ କହୁଛି ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ, ସତ ଛଡ଼ା ଆଉ କିଛି କହିବେ ନାହିଁ। ତମେ ଅତି ଗୁଡ଼ା ଚୁନ ମାଛ, ସେ ତ କହିଲା କହିଲା ଗୁଡ଼ା ଚିନ୍ତାରେ ଦେଖିଲା ମାନେ ନାଗି ପାଟି ଟିକେ ଚୁପ୍ କରି ବସନ୍ତୁ ଦୟାକରି। ତନୁଶ୍ରୀ ମ୍ୟାଡମ ଆଜ୍ଞା, ଆପଣଙ୍କର ସ୍ୱାମୀ ଆଜ୍ଞା, ଆପଣ ତାଙ୍କୁ କୋଟିପତି କହିଲାରେ ତାଙ୍କ ଆପଣଙ୍କର ବହୁତ ବଡ଼ ହାତ ରହିଛି। ମୁଁ ସାର୍ ଯଦି ଦୁଇ କୋଟିପତି, ଇଏ କୋଟିପତି, ମୁଁ କୋଟିପତି, ଗୋଟେ ଗୋଟେ ଦୁଇ କୋଟିପତି। ଆଚ୍ଛା କେମିତି ଛକନ୍ତି ଆପଣ, କେମିତି ସହଯୋଗ କରନ୍ତି? ନା ସିଏ ସେଇ ଟାଇପ୍ର ନୁହଁ, ସିଏ ବାହାରକୁ ଯାଉନି, ଇଏ ଦେଖା ହେଉଛି ମାଲ ପଦାକୁ ଗଲା ଭଳିଆ 16 ଡିଗ୍ରୀ ଭିତରେ ରହୁଛି ସବୁବେଳେ। ମୋର ଭୂମିକା ହେଉଛି ମୁଁ ଆଜ୍ଞା ଘରୁ ବାହାରକୁ ବାହାରେନି, ମୋ ଯାହା କାମ ସବୁ ମୋବାଇଲରେ। ମାନେ ଘର ଭିତରେ ମୋବାଇଲ ଦିଏ? ଆଜ୍ଞା, ଇଏ ସାଇବର ଠାରୁ ଆହୁରି ଅପଡେଟେଡ୍। ଦେଖନ୍ତୁ ମୁଁ କିଛି କରେନି, ଘରେ ମୋର ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ଯୋଉଥିରେ କି ମୁଁ ଖାଲି ଫ୍ରେଣ୍ଡସ ବନାଏ। ମୋର ଖାଲି ବଡ଼ବଡ଼ିଆ ମାନେ ଓଏସ୍ ଆଇଏସ୍ ଏଇ ଟାଇପ୍ର ସବୁ ବିଲ୍ଡର, ମନ୍ତ୍ରୀ, କୋଟିପତି, ଚଡ଼ି ଭଳିଆ ଅଡ଼ି ବଦଳଉଥିବେ ସେଇ ଭଳିଆ ଲୋକ ସବୁ। ଦେଖାଏନି ମୁଁ ସାର ୟୁଟ୍ୟୁବ ରୁ ଏମିତିଆ ସବୁ ୟୁଟ୍ୟୁବରେ ମିଳେନି ସେଇ ଟାଇପ୍ର, ଗୁଗୁଲ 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 ରୁ ସବୁ ସେଇ ଟାଇପ୍ର ଭିଡିଓ କୁ ମୋର ସାଙ୍ଗକୁ ଦେଇଦିଏ, ସେ ମୋ ଫେସ୍ କୁ ଜଏନ୍ କରିକି ସେମାନଙ୍କୁ ପଠେଇ ଦିଏ। କ'ଣ ସେ ଭିଡିଓ ପଠାନ୍ତି କ'ଣ? ଆପଣ ସାର ଟିକେ ବୁଝନ୍ତୁ, ମୁଁ କ'ଣ ସେମିତି ଝିଅ ଭଳିଆ ଆପଣ ଦେଖାଯାଉଛି? କଥାଟା ଟିକେ ଶୁଣ, ସେ ଆପଣ ସେ ସ୍ତ୍ରୀ ଲୋକ ବୁଝେଇ ପାରୁନାହାନ୍ତି, ମୋ ପାଖକୁ ଆସନ୍ତୁ। ତମେ ବେଶୀ ଖୋଲିକି ନା, ମୁଁ କ'ଣ ଆଉ ଏଇଟା ଭଲ ଭଲ ଲୋକ ଗୁଡ଼ା ମୁଁ ସେ ଯୋଉ ଫେସବୁକ୍ରେ ରଖିଛି ଟଙ୍କା ପ୍ରବଳ, ସେ ତାପରେ ସିଏ ସବୁ ଗୋଟେ ଗୋଟେ ଅଛନ୍ତି ସାର, ତାଙ୍କର ଯିବା ବେଳ ଯିବା ବେଳ ମାନେ ମାନେ ଏଇ ଗଙ୍ଗା ପାଣି ଖୋଜିଲେଣି ମାନେ ଚାଲିଯିବେ 78, 82, 50, 80। ସାର ଶୁଣନ୍ତୁ, ଇଏ ତାଙ୍କ ସାଙ୍ଗ ଟିକେ ଆପଣ ନା ଭାରି କ୍ୟୁଟ, ମାନେ ଫେସବୁକ୍ ମାଧ୍ୟମରେ ଭିଡିଓ କଲ, ଭିଡିଓ କଲେ ତାପରେ ସିଏ ତାଙ୍କ ଭିତରେ ଟିକେ ଉତ୍ପାତ ଆରମ୍ଭ। ବୃଦ୍ଧସ୍ୟ ଚତୁର୍ଗୁଣେ ଆଜ୍ଞା, ଆଉ ଯୋଉ ବୟସ୍କ ଲୋକ ପଚାରିବିନି, ବୃଦ୍ଧସ୍ୟ ଚତୁର୍ଗୁଣେ କଣ୍ଡୁ, ତ ଇଏ ସିଏ କହିବେ ତମେ ସୁନ୍ଦର ଦେଖାହଉଛ, ତମ ବେକ ବଢିଆ, ହାତ ବଢିଆ, ଇଏ ତାପରେ ମତେ ଚାହିଁବ, ମୁଁ କହିନି ତୁ ଆଗକୁ ବଢ଼, ମୁଁ ସେପଟକୁ ଯାଉଛି। ମାନେ ଗୋଟେ ଜାଗାରେ ଆପଣ ସ୍ୱାମୀ ସ୍ତ୍ରୀ ରହିକି ଏମିତି କରନ୍ତି? ସେଇ ଭିଡିଓଟି ସେ ପଠେଇଦେବ ଗୋଟେ ସାଙ୍ଗ ପାଖକୁ, ସେଇଥିରେ ସେ ଯୋଉ ଭିଡିଓ କଲେ ଗୋଟେ ତଳେ ଚାରି କୁଣିଆରେ ଆପଣ ଦେଖୁଥିବେ ଯାହା କରିଛନ୍ତି ସେଗୁଡ଼ା ତଳେ ଦେଖାହଉଛି, ସେଇଟାକୁ ପକେଇ ଦେଇକି ପଠେଇଦେବ କାଲି ନା ଆପଣଙ୍କ ସହିତ ହେଲା ବେଳେ ସେଇ କଥାବାର୍ତ୍ତା। ମୁଁ ସେ ଭିଡିଓଟା ସାର୍ ସ୍କ୍ରିନ୍ ରେକର୍ଡିଂ ମାରିଦେଇଥିଲି, ଯୋଉ କହିଦେଲା ତାର ଫାଟିଲା, ଆଉ କାହିଁ ଫାଟିଲା, ସିଏ ସାର୍ ବଡ଼ ଲୋକ, ସମ୍ମାନ କେତେ, କେତେ ପ୍ରେଷ୍ଟିଜ, କେତେ ଖାତିର, ସେ ଜାଗାରେ ଇଏ କହିବ ସାର୍ ହଜବେଣ୍ଡଙ୍କର ନା ଏବେ ତ ଇନକମ୍ କିଛି ନାହିଁ, ଆଉ ସିଏ ତ ସଫ୍ଟୱେୟାର ଥିଲେ ବାଙ୍ଗାଲୋରରେ, ଏବେ ପଳେଇ ଆସିଛନ୍ତି, ଭାରି କଷ୍ଟରେ ଚଳୁଛୁ ସାର୍, ଗୋଟେ ଜାଗାଟେ କିଣିଥିଲେ ସେତେବେଳେ ଯେତେବେଳେ ନୂଆ ଜଏନିଂ ବେଳେ, ଏବେ ଘର କରିବା ଲାଗି ଗଭର୍ଣ୍ଣମେଣ୍ଟ କହୁଛି, ନହେଲେ କହୁଛି ସେଇଟା ଲିଜ୍ କ୍ୟାନସେଲ୍ ହେଇଯିବ। କେତେ? 1.5 କୋଟି ମାଗିଲା। 1.5 କୋଟି? ସେ ଗୋଟେ ବିନା ଇନଷ୍ଟଲମେଣ୍ଟରେ ଏକାଥରେ ସାର ସେ ଦେଲେ, ଏକାଥରେ 1.5 କୋଟି ଦେଲେ ସାର? ଏଇଭଳିଆ 42 ଜଣ ଖଣ୍ଡେ ଅଛନ୍ତି ତାର ସାର। ସେ ଜାଗାଟା ବି ମତେ ଜଣେ ଗୋଟେ ସାଙ୍ଗ ହିଁ ଦେଇଥିଲା, ସବୁ ଆମର ସବୁ ସାଙ୍ଗମାନଙ୍କୁ ସେଇମାନଙ୍କ ଭିତରେ, ଇଏ ଗୋଟେ ଭଲ ଗୋଷ୍ଠୀ ଆଙ୍କର ଚାଲିଛନ୍ତି। ମୁଁ କହିଲି ତୁ ମୋ ସ୍ତ୍ରୀ ପଛରେ ରହିବୁନି, ଆଗା ଆଜ୍ଞା ଆଗା, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଘର, କଟକରେ ଗୋଟେ ଘର, ମାନେ ଯୋଉ ଗୋଟେ ଗୋଷ୍ଠୀ ମଝିରେ ଯୋଉ ବ୍ଲାକମେଲିଂ କରିକି ସବୁ ପ୍ରକାର ପର୍ନ ଇଏ କରିକି, କାହାକୁ କାହାକୁ ମୋର ଉଦାହରଣ ନେଇନି ଆଜ୍ଞା, ମୁଁ କର୍ମ ମୋହର ନିଜେ ଗୁରୁ, ସ୍ତ୍ରୀକି କେତେ ତୁ ପଚାରୁ। ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି, ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।